ମୁଣ୍ଡ ଉପରେ ଅଛି ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଯଦି ବା ଏ ଅଞ୍ଚଳରେ ବନ୍ୟାର ଏତେଟା ପ୍ରଭାବ ନଥାଏ, ବନ୍ୟାର ଚିତ୍ର ଦେଖିବାକୁ ମିଳେନି, କିନ୍ତୁ ବାତ୍ୟାର ବି ପ୍ରଭାବରେ ଏମାନେ ବି ଶିକାର ହୁଅନ୍ତି, ଆଉ ବାତ୍ୟାରେ ଘରଦ୍ୱାର ବି ଭାଙ୍ଗିବାର ଅନେକ ନଜର ରହିଛି। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର କଥା, ଦୀର୍ଘ 24 ବର୍ଷ ସ୍ଥିର ସରକାର ପରେ ବି ଗାଁରେ ପକ୍କା ଘର ଖଣ୍ଡିଏ ମିଳେ ନାହିଁ। କେବଳ ଯେ ପକ୍କା ଘର ଖଣ୍ଡିଏ ନୁହେଁ, ଗାଁକୁ ପାଇପ୍ ଯୋଗେ ପାଣି ମଧ୍ୟ ପହଞ୍ଚୁ ନାହିଁ। ଅନେକ କିଛି ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି। ଇଏ ହେଉଛି ଶଙ୍ଖପୁର ଗାଁ, ନାକ୍ତିଦେଉ ବ୍ଲକର। ଇଏ ହେଉଛି ଶଙ୍ଖପୁର ଗାଁ, ଯେଉଁଠିକି ଲୋକମାନେ କଲବଲ ହୁଅନ୍ତି। ଆଉ ଏଠି ଖରାଦିନେ ପାଣି ସମସ୍ୟା, ଆଉ ବିଶେଷ ଭାବରେ ଏଠି ଗୋଟିଏ ପକ୍କା ଘର ପାଇଁ ବି ଏମାନଙ୍କ ପାଇଁ ସତ ଯେମିତି ସ୍ୱପ୍ନ ସାଜିଛି। ଏ ଦୃଶ୍ୟ ହେଉଛି, ଇଏ ହେଉଛି ନାକଟିଦେଉ ପଞ୍ଚାୟତର ବ୍ଲକର ଇଏ ହେଉଛି ଦୃଶ୍ୟ। ଆଉ ଯେ ଯେଉଁଠି ଶଙ୍ଖପୁର ଗାଁ ଲୋକେ ବି ଏମିତି ଦିନ କାଟନ୍ତି, ଯେଉଁଠି ସରକାରୀ ଯୋଜନା ସବୁ ଅପହଞ୍ଚ। ଆମେ ଆଲୋଚନା କରିବା ଯେ ଏଥର ବା ଅର୍ଥାତ୍ ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ତ, ଏହାର ଏ ମୁର୍ଦ୍ଦା ସାଜିବ ତ ଭୋଟରଙ୍କ ପାଇଁ। କାରଣ କାହିଁକି ନା ଏଠି ଦୁଇଥରର ବିଧାୟକ ରୋହିତ ପୂଜାରୀ କ'ଣ ବିକାଶ କରିଛନ୍ତି, କେତେ ଲୋକଙ୍କୁ ଭେଟିଛନ୍ତି, ସେ ବିଷୟରେ ବି ଆମେ ଆଲୋଚନା କରିବା ଯେ କେମିତି ଦେଖନ୍ତି ଗାଁରେ କେତେ କ'ଣ ଉନ୍ନତି ହେଇଛି, କେତେ କ'ଣ ବିକାଶ ହେଇଛି। ଗାଁରେ ବହୁତ ଏମିତି କିଛି ବିକାଶ ଧୀରେ ଧୀରେ ହେଇଯାଇଛି। କେବେ ତ ଆମେ ରୋହିତ ପୂଜାରୀକୁ ସାର ଦେଖିନୁ, ନା ସିନା ଏମ୍ ଏଲ୍ ଏ, ସେ କେବେ ଆମେ ଦେଖିନୁ, କେବେ ଆସିନାହାନ୍ତି କି ଆମ ଗାଁକୁ କେବେ ଆସିନାହାନ୍ତି। ଏବେ ବି ଲୋକମାନଙ୍କର ପିଇବା ପାଣି, ଘର ବି ସମସ୍ୟା, ଆଉ ସାହିରେ ଗୋଟେ କଠ ଘର ବି ହେଇପାରିନି। ବିଜେଡି ସରକାର କାମ କରୁଛି ତ, ବିକାଶ କରୁଛି ଆମ ଗାଁ, ଆମ ଗାଁ ବିକାଶ କହୁଛି, କେବେ ସାହି ବି ବିକାଶ ହେଇପାରୁନି, ଗାଁ କ'ଣ ବିକାଶ କରିବେ ସାର। ଏଠି ଆମ ଗାଁ ଆମ ଓଡ଼ିଶା ସରକାରଙ୍କର ନୂଆ ଯୋଜନା, ଇଏ ବିକାଶ କାର୍ଯ୍ୟ ସାର, ଗୋଟେ ସାହି ଗୋଟେ କେତେଟି ଘର ଗୋଟେ ଗାଁକୁ ନେଇ ବିକାଶ କରିବେ ସାର, ନୂଆ ଓଡ଼ିଶା ସମୟ କ'ଣ କ'ଣ କରିବେ ଯଦି ବିଜେଡି ସରକାରରେ ବିକାଶ ହେଲାନି, କ'ଣ କରିବେ ବିଜେଡି ସରକାର ଯଦି କିଛି ନ କରିକି ଯେକୌଣସି ସରକାର ଆମେ ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ। କାହିଁକି ନା ଆମେ ଯାଇକି ଅନ୍ଧାରରେ ତ ଅଛୁ, ସବୁ କିଛି ହିଁ ଅନ୍ଧାର ହିଁ ରହିପାରିବୁ। ଇଏ ମାନଙ୍କ ମନରେ ବି ରାଗ, ଏମାନଙ୍କ ମନରେ ବି ଅଭିମାନ, ଏମାନଙ୍କ ମନରେ ବି ଅସନ୍ତୋଷ ଯେ ବିକାଶ ହେଲାନି, କିନ୍ତୁ ଏଠି ଯୋଉ ଦୁଇଥର ବିଧାୟକ ଏ ଅଞ୍ଚଳବାସୀଙ୍କୁ ପ୍ରତାରଣା କରିଛନ୍ତି ଯେ କେମିତି ଗାଁର କେତେ ବିକାଶ ହୋଇଛି, ଲୋକମାନଙ୍କର କେତେ ଉନ୍ନତି ହେଇଛି। ବିକାଶ ଆଜ୍ଞା କଥା କହିଲେ ତ ଯେହେତୁ ବଡ ବଡ ଲୋକ, ସେମାନେ ତ ବିକାଶ ଆଣିଲେ ତାଙ୍କ ଘର ଦ୍ୱାରା, ତାଙ୍କ ପାଇଁ ହିଁ ସେମାନେ କରିଲେ, ଆଉ ଯୋଉମାନେ ତ ଆମ ଛୋଟ ପାଟିଆ ଲୋକ ଆମ ପାଇଁ କିଛି ନାହିଁ। ଆମେ କହିଲେ ଭିଡ଼ିଓ ଦେଖିଛ, ଭିଡ଼ିଓ କହିଲେ ତହସିଲଦାର ଦେଖିଛ, ତା ଦେଖିଛ, ଆ ଦେଖିଛ, ଏମିତି ସବୁ କହୁଛି। କିଏ କହୁଛି ପଟା ନାହିଁ ତ ଘର ନାହିଁ, ଏମିତି ଆଜ୍ଞା କହୁଛି। ବିଜେଡି ସରକାରରେ ବିକାଶ ହେଲାନି, ବିଜେଡି ସରକାରକୁ ତ 24 ବର୍ଷ ହେଲା ନା, ଦେଇ ତ ଏତକ କିଛି ନାହିଁ। 24 ବର୍ଷ ଭୋଟ ଦଉଛ ସବୁଦିନ ବିଜେଡି କି ବିକାଶ ହଉଛି ନା ନାହିଁ, କିଛି ଆମ ପାଇଁ ତ କିଛି ନାହିଁ। ଆଉ ଏବେ କଣ କରିବ, ଏବେ ଦେଖିବା ନୂଆ ଯିଏ ଆସିବ ଦେବ, କାହାକୁ ଦବ ଭୋଟ, କୋଉ ସରକାରକୁ ଭୋଟ ଦେଲେ ବିକାଶ ହବ ବୋଲି ଭାବୁଛ? ତା ତ ଆଜ୍ଞା ଏକୁଣି କହିପାରିବୁନି, ଭୋଟ ଆସିଲାଠୁ କହିବ। ତଥାପି କୋଉ ସରକାର, ଯଦି ବିଜେଡି ସରକାର, ନବୀନ ସରକାର ଯଦି ବିକାଶ କିଛି କରିପାରିଲାନି, କୋଉ ସରକାର ଉପରେ ଭରସା କଲେ ଯେ ଆପଣଙ୍କ ବିକାଶ ହବ ବୋଲି ଆପଣ ଭାବୁଛନ୍ତି? ଦେଖିବା, ଆଉ ବିଜେପି ଆଡେ ତ ସବୁ ହାଲା ହଉଛି, ବିଜେପି ଆଡେ ଦେବାନ, ବିଜେପିକୁ ସମସ୍ତେ ଭୋଟ ଦେବେ ନିଶ୍ଚିତ ଭାବରେ। ଏଠି ଯେହେତୁ ବିକାଶ ହେଲାନି 25 ବର୍ଷ ସରକାରରେ, ଯେ ଏଠି ଯେ ଆଉ ବିଜେଡି ଉପରେ ଭରସା ନାହିଁ, ଏଥର ବିଜେପି ପ୍ରତି ଭରସା କରିକି ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏ ଶଙ୍ଖପୁର ଗ୍ରାମବାସୀ। ମା, ଏବେ ଗାଁର କେତେ ବିକାଶ ହୋଇଛି, ଯେ ଗାଁର କେତେ ଉନ୍ନତି ହେଇଛି? ହ୍ୟାଲୋ, କୁହନ୍ତୁ। ତମେ ଯୋଉ ଆମେ ଏତେ ବର୍ଷ ହେଲାଣି ଦେଲୁ ନା, ଆମେ ଘର ଖଣ୍ଡେ ନାହିଁ କି କିଛି ନାହିଁ, କାହାକୁ ଭୋଟ ଦଉଥିଲ? ହଁ, କାହାକୁ ଭୋଟ ଦଉଥିଲ? ଯୋଉ ନବୀନ କି ନବୀନ ଭୋଟ ଦେଇଛ? ହଁ, କଣ ବିକାଶ ହେଇଛି? କିଛି ନାହିଁ, ଖାଲି କହିଲେ ଆମେ ଦବ ଏଠାରେ ଭୋଟ, ଆମେ ଦବୁ ସବୁ, ଦେଖିଲା କିଛି ନାହିଁ। ଆଉ ଶଙ୍ଖ ଚିହ୍ନରେ ଭୋଟ ଦିଅ? ହଁ, କଣ କଣ ସେ କୁହନ୍ତି, ସେତେବେଳେ ଭୋଟ ଦେବାକୁ ଯାଅ କଣ କୁହନ୍ତି? ଏ ଘର ଦବୁ, ଆଉ ତମର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି, ଆଉ ତମକୁ ସବୁ ଯୋଉ ଘାଟ ସେ ଦାଣ୍ଡ ବାଟ ସବୁ ଦବୁ, ଦେଖିଲା ବେଳକୁ ଦେଇ ସାରିଲା କିଛି ନାହିଁ। ଏବେ କଣ କରିବ ଯଦି ବିଜେଡି ସରକାର କିଛି ଦେଲେନି, ଏତେ ବର୍ଷ ଧରି ଭୋଟ ଦେଲ, ଏବେ କଣ କରିବ? ଇଲେକ୍ସନ ଆଉଛି, ଭୋଟ ଦବ, କାହାକୁ ଭୋଟ ଦବ? ସେ ସଂସ୍ଥା ଯାହାକୁ ଦେବେ ଆମେ ତାକୁ ଦେବୁ। କାହାକୁ ଦବ? ତଥାପି କାହାକୁ ଦେଲେ ତମ ଗାଁର ବିକାଶ ହବ, ରାସ୍ତା ହବ ଗାଁକୁ, ପାଣି ଆସିବ ଗାଁକୁ, ଘର ହବ, କାହାକୁ ଦେଲେ ଭୋଟ ହବ? ଯାହାକୁ ଦେବେ, ଆଉ ନବୀନ ତ ଗଲା, ମୋଦିକି ଦେବେ, ଆଉ କାହାକୁ? ମୋଦି ସରକାରକୁ ଭୋଟ ଦବ, ଦେଲେ ବିକାଶ ହବ? ମୋଦିକି କାହାକୁ ଦେବ ମୁଁ ଜାଣିନି। ଏ ବିକାଶ ଆଲୋଚନା କରିବା ଯେ ବାସ୍ତବରେ ଲୋକେ ଯେ ଦୁର୍ଦ୍ଦଶା ଭୋଗନ୍ତି, ଯେ କେମିତି ମା କଣ କଣ ସବୁ ସମସ୍ୟା ଗାଁରେ? କିଛି ବି ସମସ୍ୟା ଅଛି, ହାତୀ ପଇ ଯାଉଛି ଘରେ, ପାଣି ନାହିଁ, ପାଣି ଯାଉ ନାକୁ, ଖରାରେ ଏମିତି ଜଳି ପୋଡିକିରି ଯୋଉ ମୂଲ ନାଗିକିରି ଭୂତି ଲାଗିକିରି କାମ କରୁଛୁ। କାହାକୁ ଭୋଟ ଦିଅ ସବୁ? ନବୀନ କି? ହଁ, ବିକାଶ ହେଲା ତ? କିଛି ବି ନାହିଁ,
10 ବର୍ଷ ହେଲା ନା ଭୋଟ ଦଉଛ ନାହିଁ ହଁ କିଛି ବି ନାହିଁ ଖଣ୍ଡିଆ ବି ନାହିଁ ଏବେ କଣ କରିବ ଇଲେକ୍ସନ ଆଇଛି କଣ କରିବ ଏବେ ଯିଏ ଆମକୁ ଆଗକୁ ନେବ ତାକୁ ହିଁ ଭୋଟ ଦେବେ ଆଗକୁ ନେବ କୋଉ ସରକାରକୁ ଭୋଟ ଦେଲେ ଯେ ସିଏ ତମ ଦୁଃଖ ବୁଝି ବୋଲି ଭାବୁଛ ଏବେ ବିଜେପି ବିଜେପି ଭୋଟ ଦେବ ବିଜେପି ଯଦି ଆମକୁ ଦେଇପାରିବ ଘର ଖଣ୍ଡିଏ ବା ରାସ୍ତା ବା ଘାଟ ହାତୀ ପାଇ ଯାଉଛି ଘରେ ତାହେଲେ ତାକୁ ଭୋଟ ଦେଇପାରିବୁ ଆମେ କାହାକୁ ଏବେ ଭୋଟ ଦେବ ଯଦି ବିକାଶ ହେଲାନି ଗାଁରେ ଗାଁରେ ଛାତ ଘର ଖଣ୍ଡେ କାହାକୁ ମିଳିଲାନି ଭୋଟ ଦେବେ କାହାକୁ ଦେବ ଏବେ ବିଜେପି ସରକାର କାହିଁକି ଦେବ ବିଜେପିକୁ ବିଜେପିକୁ ଭରସା କରି ରାସ୍ତା ଘାଟ ଯୋଉ ପାଣି ସୁବିଧା ଘର ଖାଇବା ପିଇବା ନବୀନ ସରକାର ତ ଅଧା ଲୋକଙ୍କୁ କାଳିଆ ଯୋଜନା ଦେଲା ଆଉ ଅଧା ଲୋକଙ୍କୁ ନାହିଁ ଘର ଦୁଇ ଜଣଙ୍କୁ କାଳିଆ ଯୋଜନା ଦେଲା ଆମକୁ ତ କିଛି ନାହିଁ ନବୀନ ସରକାରକୁ ଭରସା ଆମେ କଣ ପାଇଁ କରିବୁ ନବୀନ ସରକାରକୁ ଭରସା ନାହିଁ ଆଜ୍ଞା ଦେଖ ରାସ୍ତା ଖଣ୍ଡେ କଲେ ଯେଉଁ ହୋମ୍ ପାଇପ୍ ଦେଲେନି ଆଉ ତାପରେ ଘର ପୁରୀ ଯାଉଛି ମୁଣ୍ଡେ ମୁଣ୍ଡେ ପାଣି ଘରେ ପଶି ଯାଉଛି ହେଲେ ହୋମ୍ ପାଇପ୍ ଖଣ୍ଡେ ଦେଇପାରିଲେନି କାହାକୁ ଭୋଟ ଦଉଥିଲ ନବୀନ ସରକାରକୁ ଭୋଟ ଦଉଥିଲ ଆଉ ଦବ ନା ଦବନି ନାହିଁ କାହିଁକି ଦବନି କଣ ଅସୁବିଧା ହଉଛି ସିଏ ଆମର ସବୁ ଅସୁବିଧା କରୁଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ଏମାନେ ବର୍ଷ ବର୍ଷ ଧରିକି ଇଏ 24 ବର୍ଷ ସରକାରକୁ ଭୋଟ ଦେଇଛନ୍ତି ନିର୍ବାଚିତ ମଧ୍ୟ କରିଛନ୍ତି କିନ୍ତୁ ଏମାନଙ୍କ ଦୁଃଖ ବୁଝିଲେନି ମା ଯେ କଣ ସରକାର ଏବେ କାହାକୁ ଭୋଟ ଦବ ନିର୍ବାଚନ ଆଇଛି ପକ୍କା ଘର ଅଛି ତ ଆମର ହେଇଛି ଛଙ୍କୁରିଆ ଧସ୍କିକିଆ ଛିଫାଳେ ପକ୍କା ଘର କାହିଁ କୂଅ ନିକି ବାରି ନିକି ସେ ଯୋଉ ନା ଆରୁ ବହି ବହି ଆଜୁ ନାଣି ଆଉ ଘର ଖଣ୍ଡେ ଦେଲେ ଆମେ ଦବୁ ଭୋଟ ପାଣି ଫାଣି ବ୍ୟବସ୍ଥା ବି ନାହିଁ ନାକୁ ଗାଧି ଯାଉଛୁ ତ ହାତୀ ଭୟରେ ଡରେ ଗାଧିକିରି ଆଉଛୁ ଏଇ 5 ମିନିଟରେ ହାତୀ ପଶି ଯାଉଛି ଭୋଟ ପରିବର୍ତ୍ତନ କରିବେ ବିଜେଡିକୁ ଆଉ ଦେବେନି କରିବୁନି ଆଉ ଯେ ଆମେ ଦୁଃଖ ଚିହ୍ନ ଆମେ ଭାରି ଦୁଃଖରେ ରହିଛୁ ଛଣ କୁଡିଆ ସବୁଦିନ ଛଣନ୍ତା ଆଉଛୁ ଦୁଃଖ ବୁଝିଲାନି ବିଜେଡି ସରକାର ଦୁଃଖ ବୁଝିଲାନି ଛଣନ୍ତା କିରି ଆମେ ବିଜେଡି ସରକାର ମା ଦୁଃଖ ବୁଝିଲାନି ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହଉଛି ଶଙ୍ଖପୁର ଗାଁର ଦୃଶ୍ୟ ଯୋଉଠି କି ଲୋକେ ତ ବଡ କଥା ହଉଛି ଏଠି ଲୋକେ ଭରସା କରିଥିଲେ ବିଜୁ ଜନତା ଦଳ ଉପରେ ଆଉ ବର୍ଷ ବର୍ଷ ଧରିକି ଏମାନେ ଭୋଟ ଦେଲେ କିନ୍ତୁ ଏମାନଙ୍କ ଦୁଃଖ ବୁଝିଲାନି ବିଜେଡି ସରକାର ବା ଏମାନଙ୍କ ଦୁଃଖ ଶୁଣିଲାନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଆଉ ଭରସା ନାହିଁ ବିଜୁ ଜନତା ଦଳ ଉପରେ ଏମାନେ ଏବେ ନିଷ୍ପତ୍ତି ନେଇଛନ୍ତି ଆମେ ଭୋଟ ପରିବର୍ତ୍ତନ କରିବୁ ସରକାର ପରିବର୍ତ୍ତନ କରିବୁ ନରେନ୍ଦ୍ର ମୋଦି ସରକାରଙ୍କୁ ଭୋଟ ଦେବୁ ହେଲେ ନରେନ୍ଦ୍ର ମୋଦି ସରକାରଙ୍କୁ ଭୋଟ ଦେଲେ ଗାଁର ବିକାଶ ହବ ଗାଁର ଉନ୍ନତି ହବ ଇଏ ଆଶା ଏବେ ଇଏ ଶଙ୍ଖପୁର ଗ୍ରାମବାସୀଙ୍କର ବାସ୍ତବରେ 24 ବର୍ଷ ସରକାର କାହିଁକି ଧୋକା ଦେଇଛି ଅଞ୍ଚଳବାସୀଙ୍କୁ କାହିଁକି ପ୍ରତାରିତ କରିଛନ୍ତି ସରକାର ଯୋଉ ଲୋକେ ଭରସା କରିଥିଲେ ସରକାରଙ୍କୁ ସେ ସରକାର ଆଜି ଧୋକା ଦେଇଛନ୍ତି ସେ ସରକାର ଆଜି ପ୍ରତାରଣା କରିଛନ୍ତି ସେ ସରକାରଙ୍କର ଅପାରଗତାର ବୋଝ ବୋହିବାକୁ ପଡୁଛି ଇଏ ଅଞ୍ଚଳବାସୀଙ୍କୁ ଅପେକ୍ଷା ସାଧାରଣ ନିର୍ବାଚନରେ ଏ ପ୍ରଭାବ ବା ଏଭଳି ଭାବରେ ପ୍ରଶ୍ନର ଶିକାର ହୋଇପାରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଆଉ ବିଜେଡି ନେତାମାନେ ବାସ୍ତବରେ ବିକାଶ କେଉଁଆଡ଼େ ଗଲା ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ନାକୁରିଦେବ ବ୍ଲକରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି କାଳୁଚରଣ ସାହୁ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।